କହୁଥିଲି ଦୁଇଟା ବେଳେ ମହାସମାବେଶ ପୁନର୍ବାର କରିବେ ସରକାର କେତେବେଳେ ଯିବେ ବେଣ୍ଡାଉନ୍ ହେବେନି ଆମକୁ ଲିଖିତ ଦେବେନି ମନ୍ତ୍ରୀ ମହୋଦୟ ସେଠି ଅଛନ୍ତି ପ୍ରଚାରରେ ଅଛନ୍ତି ଆମକୁ ଦେବେନି ତାହେଲେ ଦେଖିବା ଆମେ କେତେବେଳେ ଯିବା ଏବେ ଆମେ ସମସ୍ତେ ସମସ୍ତଙ୍କ ଗୋଡ଼ରେ ଫାଶ ପକେଇବାକୁ ହେଇଛୁ ଆମେ ଯେଉଁ ଚାରିଟା ଅଛୁ ସିଏ ମୋ ଗୋଡ଼ ଗୋଟାକୁ ବାନ୍ଧିଦେଇଛନ୍ତି ଇଏ ବି ମୋ ଗୋଡ଼ ଗୋଟା ବାନ୍ଧିଛନ୍ତି ତାଙ୍କ ଗୋଡ଼ ବି ଆଉ ଜଣଙ୍କ ସାଙ୍ଗରେ ବନ୍ଧା ତାଙ୍କ ଗୋଡ଼ ବି ଆଉ ଜଣଙ୍କ ସାଙ୍ଗରେ ବନ୍ଧା କେହି କେଉଁ ଗୋଟା ଖସିଯିବାର ନାହିଁ 2017 ମସିହାରେ କ'ଣ ହେଇଥିଲା ନା ବିଭାଗୀୟ ମନ୍ତ୍ରୀ ଲେଖି ଦେଇଥିଲେ ଭାରତବର୍ଷରେ ବହୁ ମନ୍ତ୍ରୀ ଏମିତି ଲେଖିକି ଦିଅନ୍ତି ତାପରେ ପାର୍ଲାମେଣ୍ଟରେ ବି ବେଳେବେଳେ ଘୋଷଣା କରିଦେବେ ଅମୁକ କରିଦେବେ ତାପରେ କରନ୍ତି ମନ୍ତ୍ରୀ ତାଙ୍କ ପ୍ୟାଡ଼ରେ ଲେଖି ଦେଇଦିଅନ୍ତି ଟ୍ରାନ୍ସଫର ହେଇଯାଏ କି ବିଓର ବଦଳି ହେଇଯାଏ କ'ଣ ହେଇଯାଏ ହଁ ଏଇଟା ଆମେ କନସେଣ୍ଟ୍ରେସନ କରିବୁ 28 ଗ୍ରେଡ୍ ପେ ଉପରେ କନସେଣ୍ଟ୍ରେସନ କରିବୁ କନସିଡରେସନ କରିବୁ ବୋଲି ଲେଖା ହେଇଥିଲା ତେଣୁ କନସିଡର କଲେନି କିନ୍ତୁ ଏବେ ଏକ ଭିନ୍ନ ସ୍ଥିତି ଅଛି ଯେଉଁଟାକି ଚିଫ୍ ସେକ୍ରେଟେରୀ ତାଙ୍କର ଗୋଟେ କମିଟି କରୁଛନ୍ତି ସେ କମିଟିରେ ସିଏ ତାଙ୍କର ଅଧ୍ୟକ୍ଷ ଅଛନ୍ତି ଫାଇନାନ୍ସର ପ୍ରିନ୍ସିପାଲ ସେକ୍ରେଟେରୀ ଆଉ ଜିଓର ପ୍ରିନ୍ସିପାଲ ସେକ୍ରେଟେରୀ ଏବଂ ଆମ ଡିପାର୍ଟମେଣ୍ଟର କମିଶନର ସେଠି ଅଛନ୍ତି ଏବଂ ଶିକ୍ଷକ ନେତୃବୃନ୍ଦଙ୍କୁ ନେଇକି 16 to 20 ତାରିଖ ଭିତରେ ବୈଠକ କରିକି ସେଥିରେ ନିଷ୍ପତ୍ତି ନେବେ ଏଇ କଥା ଯେତେବେଳେ ଆମକୁ ପ୍ରପୋଜାଲ ଦେଲେ ଆଜି ମଧ୍ୟ ଆଲୋଚନା ହେଲା ଆପଣମାନେ କାଲିର ଘଟଣାଟାକୁ ଲକ୍ଷ୍ୟ କରନ୍ତୁ ଆଜିର ଘଟଣା ବି ଲକ୍ଷ୍ୟ କରନ୍ତୁ କାଲିର ଘଟଣା ଯେଉଁ ସରକାରଙ୍କର ଯେଉଁ ଦବଦବା ଥିଲା ଯେ ଆମକୁ ଲିଖିତ ଗୋଟେ ଦେଉନଥିଲେ ତାଙ୍କର ଦବଦବାଟା ଥିଲା କିନ୍ତୁ ଆଜି କ'ଣ ଆ ଭିତରେ ଏଇଠି ହେଲା ମାନେ ଆମର ସଂଖ୍ୟା ପୁଣି ଆସିଲେ ଟିଚର ଭାଇ ବନ୍ଧୁ ଭଉଣୀମାନେ ଆସିଲେ ସରକାର ନିଶ୍ଚିତ ଭାବରେ ବେଣ୍ଡ ଡାଉନ୍ ହେଇଛନ୍ତି ସରକାର ଲିଖିତ ପୁଣି ଆଲୋଚନା କରିବାକୁ ପୁଣି ତୃତୀୟ ପର୍ଯ୍ୟାୟ ଟେବୁଲ ଆରେଞ୍ଜମେଣ୍ଟ କରିଛନ୍ତି ଆଲୋଚନା ମଧ୍ୟ କରିଛନ୍ତି ଆଲୋଚନା କଲା ପରେ ମଧ୍ୟ ଆମକୁ ଗୋଟେ ଚିଠି ମଧ୍ୟ ଦେଇଛନ୍ତି ଆସୁଛନ୍ତି ଯେ ଏଇ ଏହା ହେଇଛି ତେଣୁ ଏହା କରାଯିବ ଆମେ ସେଇ ଚିଠି ଆଣିଲା ପରେ ଆପଣଙ୍କ ପାଖକୁ ସିଧାସଳଖ ପଳେଇ ଆସିଛନ୍ତି ଯେ ଭାଇ ଏ ଚିଠି ଏହା ହେଲା କ'ଣ କରିବା ସ୍ଥଗିତ ରଖିବା ନା ନାଇଁ କଣ୍ଟିନ୍ୟୁ କରିବା ମୁଁ ଆପଣମାନଙ୍କୁ ଆମେ କହିଛୁ ଯେ ଆମର ଗୋଟେ ଷ୍ଟିଅରିଂ କମିଟି ଗଠନ ହେଇଛି ଷ୍ଟିଅରିଂ କମିଟିର ନିଷ୍ପତ୍ତିକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ ସେଇ ଚିଠିକି ନେଇ ଆମେ ପ୍ରାୟ 1.5 ଘଣ୍ଟା କାଳ ମାନେ ପ୍ରେସ୍ ବନ୍ଧୁମାନେ ତ ଖାଲି ବାରମ୍ବାର ଫୋନ୍ କରୁଥିଲେ ଯେ ସାର୍ କ'ଣ କହିଦିଅନ୍ତୁ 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 ମୁଁ ନାଇଁ ଆମର ଯେହେତୁ ଷ୍ଟିଅରିଂ କମିଟି ଚାଲିଛି ଯାହା ନିଷ୍ପତ୍ତି ହେବ ଆମେ ସେଇ ଅନୁସାରେ ଆପଣମାନଙ୍କୁ ଜଣେଇବୁ ଷ୍ଟିଅରିଂ କମିଟି 1.5 ଘଣ୍ଟା କାଳ ପୁଙ୍ଖାନୁପୁଙ୍ଖ ଭାବରେ